ବନ୍ଧୁ ମିଳନ। ଦୁଇ ଘନିଷ୍ଠ ବନ୍ଧୁ ଥିଲେ। ପାଠପଢ଼ା ସରିବା ପରେ ଜଣେ ସହର ଛାଡ଼ି ବାହାରକୁ ଭାଗ୍ୟ ତିଆରି କରିବାକୁ ଚାଲିଗଲେ। ସେ ଅତି ସଫଳ ଓ ବିଖ୍ୟାତ ହୋଇଗଲେ। ଅନେକଙ୍କ ଲାଗି ଈର୍ଷଣୀୟ ହୋଇଗଲେ। ତାଙ୍କ ମନରେ ଟିକେ ଅହମିକା ଜାତ ହେଲା। ଥରେ ତାଙ୍କ ମନରେ ଇଚ୍ଛା ହେଲା, ଥରେ ଯାଇ ତାଙ୍କ ବାଲ୍ୟକାଳର ସହରକୁ ବୁଲି ଆସିବେ। ସେହି ଛୋଟ ସହରରେ ତାଙ୍କ ଆଗମନ ଲାଗି ବିଶେଷ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ଏଥିରେ ଭଦ୍ରଲୋକଙ୍କ ଛାତି କୁଣ୍ଢେ ମୋଟ। କିଛି ସମୟ ପରେ ସେ ରହୁଥିବା ଡାକବଙ୍ଗଳାରୁ ନିଜ ଅନ୍ତରଙ୍ଗ ବନ୍ଧୁଙ୍କୁ ଖବର ପଠାଇ ଡକାଇଲେ। ବନ୍ଧୁ ଜଣକ ସେହି ସହରରେ ଏକ ଅତ୍ୟନ୍ତ ସାଧାରଣ ଜୀବନ କାଟୁଥିଲେ। ଅନେକ ଦିନ ପରେ ବାଲ୍ୟବନ୍ଧୁଙ୍କ ସହିତ ଦେଖାହେବ ବୋଲି ସେ ଗଦ୍ଗଦ୍ ହୋଇ ଦୌଡ଼ିଲେ। ଦୁଇ ବନ୍ଧୁଙ୍କ ମିଳନ ହେଲା। ସଫଳ ବନ୍ଧୁ ଜଣକ ନିଜ ସଫଳତାର କାହାଣୀ କହି ଚାଲିଲେ, ଯାହା ବନ୍ଧୁଙ୍କୁ ଆହ୍ଲାଦିତ କଲା। ସବୁ କିଛି ଶୁଣି ବନ୍ଧୁ ଆତ୍ମହରା ହେଉଥାନ୍ତି। ବିଖ୍ୟାତ ଭଦ୍ରବ୍ୟକ୍ତି ଏବେ ନିଜ ସହରରୁ ବିଦାୟ ନେଲେ ଏବଂ ଗଲାବେଳେ ନିଜ ବନ୍ଧୁଙ୍କ ପାଇଁ ଚିଠିଟିଏ ଛାଡ଼ିଗଲେ। ଏଥିରେ ଲେଖାଥିଲା, ପ୍ରିୟ ବନ୍ଧୁ, ମୁଁ ମୋ ସହରକୁ ଯାଇଥିଲି ଏକ ଅହଙ୍କାରର ବଶବର୍ତ୍ତୀ ହୋଇ, ଯେମିତି ମୋ ସଫଳତା ଅନ୍ୟମାନଙ୍କ ଗାତ୍ରଦାହ କରିବ ବା ମୁଁ ଈର୍ଷାର ପାତ୍ର ହେବି, ତାହା ମୋ ଆତ୍ମାକୁ ଶାନ୍ତି ଦେଇ ଥାଆନ୍ତା। ସେଠାରେ ସେମିତି ଘଟିଲା ମଧ୍ୟ। କିନ୍ତୁ ତୁମ ସହିତ ସାକ୍ଷାତ ମୋତେ ମୋ ନିଜର ଦୁର୍ବଳତା ଦେଖାଇଦେଲା। ତୁମେ ମୋ ସଫଳତାରେ ଏତେ ନିରୋଳା ଆନନ୍ଦ ପ୍ରକାଶ କଲ ଯେ ମୋ ଅହଙ୍କାର ଦ୍ରବୀଭୂତ ହୋଇଗଲା। ଦେଖିଲି, ସତରେ ତୁମ ବିଚାର କେତେ ଉଚ୍ଚରେ। ଅନ୍ୟମାନଙ୍କ ଭଳି ତୁମେ ମୋତେ ଈର୍ଷା କରିଥିଲେ ହୁଏତ ଏ ଚିଠିଟି ମୁଁ ତୁମକୁ ଲେଖି ନଥାନ୍ତି। ଏହି କାହାଣୀରୁ ଆମେ ଆଜି ଏହି ଶିକ୍ଷା ପାଇଲେ ଯେ ଆମେ ଜୀବନରେ ଯେତେ ଉଚ୍ଚକୁ ଯାଇଥିବା ତ କେବେ ବି ଜୀବନରେ ମନ ଭିତରେ ଅହଙ୍କାର ଆଣିବାନି। ତ ନିହାତି ଭାବେ ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ, ଆଶା କରୁଛି। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି।